ନହେଲା ଏଇଠି ବସି ମଦ ପିଉଛ, ମୁଁ ଏତେ ଡାକୁଛି ଶୁଣୁନ। ମଦ କାଇଁ? ମଦ କୋଉଟା? ମଦ ଏଇଟା କ'ଣ? ହାତ ମା ଆମରୁ ରେ ମୂର୍ତ୍ତି କାଳିଦାସ, ଏଇଟା ମଦ ନୁହେଲୋ, ଏଇଟା ହେଉଛି ଇମ୍ପୋର୍ଟେଡ଼ ମାଲେ। କି ଟେଡ଼େ? ହାଇ ଟେଡ଼େ ନୁହେବେ, ଇମ୍ପୋର୍ଟେଡ଼ ମାଲେ, ବାହାରୁ ଆସୁଛି ତା ବିଶୁଦ୍ଧ ଆୟୁର୍ବେଦିକ ଟନିଂ। ଶୁଣୁ, ଏଥିରୁ ଦୁଇ ଠିପି ମାରିଦେବ ନା, ଯେତେ ଟେନସନ୍, ଯେତେ ଟେମ୍ପରେଚର, ଯେତେ ଟେଣ୍ଟ ଏହା ଭାବ ସବୁ ଦୂର ହେଇଯିବ। ସତେ ନା କ'ଣ? ବା ସେଥିରୁ ଟିକେ ମତେ ଟିକେ ଦେଲ ଦେଲ। କ'ଣ ତୁ ତାକୁ ମାରିବୁ? ମୋ ଦେହରେ ବି ସବୁବେଳେ ଟେମ୍ପରେଚର ଆସୁଛି, ଦେଲ ଦେଲ ସେଥିରୁ ଦୁଇ ଠିପି ମୁଁ ଖାଇଦିଏ। ତୁ ଖୋବି ପୁରୁଷ ମାନେ ପିଇଲେ ଟେମ୍ପରେଚର କମିଯାଏ, ଇଲେ ସ୍ତ୍ରୀ ଲେବାଲଙ୍କ ଟେମ୍ପରେଚର ବଢ଼ିଯିବ। ବା ଏ ମା, ଇଏ କ'ଣ ଏମିତି ଗନ୍ଧ ହେଉଛି? ଇଏ ଗନ୍ଧିଆ ଟନିକ, ଗନ୍ଧିଆ ଟନିକ। ବା ଚୁପ୍, ତମ ମୁହଁ ଟିକେ ଲଜ୍ଜା ସରମ ନାହିଁ? ମଦକୁ କହୁଛ କ'ଣ ନା ଗନ୍ଧିଆ ଟନିକ? ଶ୍ୱଶୁର ଘରେ ଘର ଜୁଆଇଁ ଗେମ୍ଫା ମାରୁଛ, ସେଥିରେ ପୁଣି ମଦ ପିଆ ଚାଲିଛି? ଇଲୋ ଏଇ ତୁ ଜାଣିନୁ କି, ଇଲୋ ଶାସ୍ତ୍ରରେ ପା ଅଛି, ଯିଏ ନ ପିଏ ମଦ ସିଏ ନୁହେଁ ମରଦ, ତାର ଘର ଜୁଆ ମାନେ ମଦ ପିଅନ୍ତି, ମୁଁ ସେଥିରୁ ବାଦ କଲେ କମ୍ପାନୀଟା ଫେଲ୍ ମାରିଯିବନି। କ'ଣ ହେଲା ହେଇଠି? ଭଲରେ ଭଲରେ କହୁଛି, କାଲିଠୁ ଯଦି ରୋଜଗାର ବ୍ୟବସ୍ଥା ନ କରିଛ, ଝାଡ଼ୁରେ ମାରିକି ପୁରା ପ୍ଲାଷ୍ଟର କରିଦେବି। ଝାଡ଼ୁରେ ମାରିକି ପ୍ଲାଷ୍ଟର କରିଦେବ? ଗରିବ ଓଡ଼ିଆ ଠକିନି ମରିଯିବ? ମରିଗଲେ କାଚ ପାଚ ପିଟିଦେବି, ହେଲେ ସାଇ ବଡ଼ି ସାଙ୍ଗ ଗୁଣ୍ଡା ଶୁଣିପାରିବିନି। ମୁଁ କ'ଣ ଏଇଥିପାଇଁ ତମ ହାତ ଧରିଦେଲି? ଆଣୁଛୁ କ'ଣ ପାଇଁ? ମୁଁ କ'ଣ ଟଙ୍କା ରୋଜଗାର କରୁନଥିଲି? ଏଇ ହାତରେ ବା ବଣ୍ଡେଲି ବଣ୍ଡେଲି ଟଙ୍କା ଗଣୁଥିଲି, ରାଜା ମହାରାଜା ଭଳିଆ ଖର୍ଚ୍ଚ କରୁଥିଲି, ହେଲେ କ'ଣ ହେବ? ଚିଟ୍ ଫଣ୍ଡ ବନ୍ଦ ହେଇଗଲା, କପାଳ ଠକିନି ଫାଟିଗଲା। ହଁ ସମସ୍ତେ କହୁଛନ୍ତି ତମେ କୁଆଡ଼େ ସେ ଚିଟ୍ ଫଣ୍ଡ ଖାଇଯାଇଛ। ମାରି ତ ଗାଲ ଫୁଟେଇ ଦେବି, ଚିହ୍ନିଛୁ ସେଟା ଚିଟ୍ ଫଣ୍ଡ ଖାଇଦେଇଛ, ସେଟା ଚିଟ୍ ଫଣ୍ଡ କଦଳୀ ହେଇଛି ନା କାକୁଡ଼ିଛି ତୁ ଖାଇଗଲି, ସେଟା ଖାଇଲେ ଉପର ବାଲା, ମୁଁ କ'ଣ ଖାଇଛି ଦେଖ। ଯେତେ ଶାଢୀ କିଣିକି ଥୋଇଛୁ, ଯୋଉ ଗହଣା କିଣିକି ଥୋଇଛୁ ବାକ୍ସରେ, ସପ୍ତାହକୁ ଯୋଉ ଦୁଇ ଥର କଲିଜା ସିଝେଇ ଖାଲି ତୋ ଉପା ଦେଇଥିଲା କହିଲା କ'ଣ ହେଲା? ଶୁଣ ଛାଡ଼େ, ଯାହା ହେଇଛି ଗୋଟେ କାମ କରୁଛି, ଟଙ୍କାଟା ତାଙ୍କର ସୁଝି ଦିଅନ୍ତେ। କ'ଣ କହୁନ, ମୁଁ କ'ଣ ମନା କରିବି? ତୁ ଗୋଟେ କାମ କର, ତୁ ଆଉ ଜଣକୁ ବାହା ହେଇବ। କ'ଣ ହେଲା ବାଡ଼ି ପଡ଼ା ଜଗଣି କିଆ, ମୁଁ ଆଉ ଜଣକୁ ବାହା ହେବି? ମୁଁ ଯଦି ଆଉ ଜଣେ ବାହା ହେବି, ତୁ କାତ ପଛାଡ଼ି କାହିଁକି ରହିବୁ? ଜଲ୍ଦି ବାହାରୁ ମୋ ଘର। କଥାଟା ଶୁଣୁ, ବାହାର ଜଲ୍ଦି ମୋ ଘର। ଶୁଣୁ, ସେମିତି କହୁଛୁ କ'ଣ ଆଉ ଶୁଣେ ବଜେ? ଶେଷରେ ମୋତେ ଆଉ ଜଣକୁ ବାହା ହେଇଯିବାକୁ କହୁଛ, ମୋତେ ଯାହାକି ମରଣ ନ ହେଲା ଲୋ କାନ୍ଦୁଛୁ ଖାଇବ, ମୁଁ ତ ମରିବି, ତୁ ତୋର ଆଣ୍ଡ ହେବୁ, କାହାକୁ ନେଇ ସଂସାର କରିବୁ କହିଲୁ? ତୁ କଥାଟା ବୁଝୁନୁ କାହିଁ, ଟଙ୍କାଟା ତାଙ୍କୁ ସୁଝିଦେବା, ତୁ କଥାଟା ବୁଝୁ, ସେମିତି ରାଗେନି ମୋ ଉପରେ, କଥାଟା ବୁଝୁ, ତାପରେ ଯାହା କରିବା କଥା କରିବୁ। ଲୋକବି ରାଗିକି ପଳଉଛୁ କ'ଣ? ଶୁଣବା, ଇଲେ ତୁ ମିଛରେ ବାହାବୁ ବା ମିଛରେ ହେଇଡି କ'ଣ ବା କେମିତି ମିଛରେ? ମିଛରେ କ'ଣ କି, ତୁ ମାସେ 15 ଦିନ ବି କାହାର ସ୍ତ୍ରୀ ହେଇଯିବୁ ଆଉ କ'ଣ? ବାହାଘର ପରେ ଯଦି ଚଉଡ଼ି କଥା ଉଠେ? ଉଠୁ, ଇଲେ ସିଏ ତାର ଯେତେ ଉଠୁ ଉଠୁ ଉଠୁ, ଆମର କ'ଣ ଅସୁବିଧା ହେଉଛି? ଜମି ମୋର, ଯଦି କିଏ ଦିନ ବେଳେ ବାହା ଚାଷ କରୁଛୁ କରୁ, ତୁ କାଇଁ ଡରୁଛୁ? କ'ଣ ହେଲା? ନାଇଁ ନାଇଁ ମୋତେ ଡର ମାଡ଼ୁଛି। ଡରୁଛୁ କ'ଣ? ମୁଁ ମାଲିକ କହୁଛି, ତୁ କାଇଁ ଡରୁଛୁ? କିଛି ହେବନି, ଏଠି ଆ।